Hello, good morning to all. Happy ଆଜି ହେଉଛି ସୋମବାର and ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ହାପି ରଥଯାତ୍ରା। ଆମେ ବି ମନ୍ଦିର ଯାଉଛୁ। ମାମା ହାଇ ତ ହାଇ। ଆମେ ବି ମନ୍ଦିର ବାହାରି ଗଲୁ। ଶାଢ଼ୀ ପିନ୍ଧିଛି କେମିତି ଲାଗୁଛି ଗୋଟେ ମନା ଠିକ ଖେଳୁଛି ଯିବା ପାଇଁ। ଶାଢ଼ୀଟାରେ କେତେ କେମିତି ଲାଗୁଛି କହିବେ ସମସ୍ତେ। ଏବେ ଆମେ ମନ୍ଦିର ଯିବୁ, ଶିବ ମନ୍ଦିର। ଚାଲନ୍ତୁ ଦେଖିବା। ଓକେ। କର୍ପୂର ଲଗେଇଦେବେ ଆଗେ। Yeah, wake up. Yeah, but wait. Ayo, bang. ଲକ୍ ପଡ଼ିଛି ନାହାନ୍ତି ବା ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ବ୍ୟାକ୍ ମାଇ ଚ୍ୟାନେଲ୍। ଆମେ ଏବେ ମନ୍ଦିରରୁ ଆସିଲୁ ସମସ୍ତେ। ହେଇ ଆଉ ମାମା କାହିଁ ଚାଲ ଆମେ ଖାଇବା ବାଢୁନୁ। ଆଜି ସୋମବାର ଭୋକ ଲାଗିଲାଣି ଜୋର। ଆମେ ଯିବା ଖାଇବା। ମାମା ତ ତାର ଗାଧେଇକି ଖାଇକିରି ସେ ତାର ବିନ୍ଦାସ ବୁଲୁଛି ନା ମାମା। ଆମର ଆଜି ଖାଇବାକୁ ହେଇଛି ଡାଲମା, ପରଟା, ଡାଲମା ଗରମ ଗରମ ଡାଲମା ଆଉ ପରଟା ହେଇଛି ଖାଇବା। ଆଜି ସୋମବାର। टाइम 10टा। टाइम 10टा बजे। ଏବେ ଆମେ ଯିବୁ ଖାଇବୁ। ପ୍ଲିଜ୍ फ्रेंड्स ମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଟିକେ ଲାଇକ୍ ସେୟାର କमेंट କରିଦେବେ ପ୍ଲିଜ୍, ରିକ୍ୱେଷ୍ଟ यू। ଗରମ ପ୍ରବଳ। ଆଜି ଶାଢ଼ୀ ପିନ୍ଧେଇଛି ମନ୍ଦିର ଯାଇଥିଲି ବୋଲି ପିନ୍ଧି ଆସୁଛି ଗୋଟେ ଶାଢ଼ୀରେ।
ବାଡ଼ିରେ କେମିତି ଲାଗୁଛି କହିବେ। ଭଲ ଲାଗୁଛି କି ଖରାପ ଲାଗୁଛି। ଜବ ଷ୍ଟେସନ ଲଗେଇଛି। ଆମେ ଯାଉଛୁ ଏବେ ଖାଇବୁ। କ'ଣ ଖାଇବା? କ'ଣ ଖାଇବା? ଆମେ ଏବେ ପରଟା ଆଉ ଡାଲମା ଦେଖେ ତ ଡାଲମା ଡାଲମା चलो खाइए। ओके, मैं खाई पूरी करते हो।